ଆଜି +2 ରେଜଲ୍ଟ ବାହାରିଲା। ଆମ ପାଖରେ ଜଣେ ଯୁକ୍ତ 2 ଛାତ୍ର ଅଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ମତାମତ। ଆଜ୍ଞା, ଆଜି +2 ରେଜଲ୍ଟ ବାହାରିଲା, ଏଥିରେ କଣ ହେଇଛି ଆପଣଙ୍କର ଆଉ କଣ କହିବେ ଏଥିପ୍ରତି? ଆଜି ଆମର +2 ରେଜଲ୍ଟ ବାହାରିଲା। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିଥିଲି 99%, but I got 98%। ମାନେ ମୋର ଏତେ ମାର୍କ କେମିତି କମିଲା, ମାନେ ମତେ କିଛି ଭଲ ଲାଗୁନି। ମାନେ ମୁଁ ଜାଣି ବି ପାରୁନି କେମିତି ଏତେ ମାର୍କ କମିଲା। ଭିତରୁ ଗୋଟେ ଅଲଗା ଫିଲ୍ ହଉଛି, କାରଣ ମୁଁ ବହୁତ ପରିଶ୍ରମ କରିଥିଲି। ମାନେ ଦିନର 24 ଘଣ୍ଟାରୁ ମୁଁ 22 ଘଣ୍ଟା ପରିଶ୍ରମ କରେ। ସେଥିପାଇଁ ଦେଖିପାରୁଥିବେ, ମୋ ଶରୀର ବି ଦୁର୍ବଳ ହେଇ ପଡିଛି। ମାନେ ମତେ ବିଲିଭ୍ ହିଁ ହଉନି। ଆଚ୍ଛା, ଏତେ କମ ମାର୍କ ଯେହେତୁ ରହିଛି ଆପଣଙ୍କର, ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ ନା କଣ କରିବେ ୟା ପରେ? ସେ ବିଷୟରେ ତ ମୁଁ ଭାବିନି। ମୁଁ ଟିଚର ମାନଙ୍କ ସହିତ କଥା ହେବି ଆଉ ମୋର ମାନେ ପ୍ୟାରେଣ୍ଟସଙ୍କ ସହିତ ବି କଥା ହେବି। ତାପରେ କଣ ଡିସିସନ ନେବି। ମାନେ ମତେ ତ ବର୍ତ୍ତମାନ କିଛି ମାନେ ସେମିତି ମୁଁ ଜାଣି ହିଁ ପାରୁନି ମୁଁ କଣ କରିବି। ଏମିତି କେତେ ମାର୍କ କମିଗଲା ମୋର, ମୁଁ କିଛି ବୁଝିପାରୁନି। ଆଚ୍ଛା, ତୁମ ଜୀବନର ଲକ୍ଷ୍ୟ କଣ? ଜୀବନରେ କଣ ହେବା ପାଇଁ ଚାହୁଁଛ ତୁମେ? ଜେନେରାଲି ପିଲାମାନଙ୍କର ଲକ୍ଷ୍ୟ ଥାଏ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ। କିନ୍ତୁ ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ଯେହେତୁ ମୋର ଛୋଟବେଳୁ ଡ୍ରାଇଭିଂ ପ୍ରତି ଟିକେ ରୁଚି ରହିଛି, ତ ମୁଁ ଇଚ୍ଛା କରିବି ଗୋଟେ ଉଡ଼ାଜାହାଜ ଡ୍ରାଇଭର ହବାର। ତମର ତ ଏତେ କମ ମାର୍କ ରହିଛି, ମତେ ତ ଲାଗୁନି ତ କି ତମକୁ କୌଣସି କଲେଜରେ ବି ସିଟ୍ ମିଳିବ ବୋଲି। ମାନେ ମୁଁ ବୁଝିପାରୁନି ମୁଁ କଣ କହିବି। ମାନେ ମତେ ମାନେ ବିଲିଭ୍ ବି ହଉନି।